ମଗ୍ନ ସପରିବାର କୌଳିକ ବୃତ୍ତିରୁ ଦୂରେଇ ଯାଇନାହାନ୍ତି ଚନ୍ଦ୍ରକାନ୍ତ। ବିଘ୍ନ ବିନାଶକଙ୍କ ଭଳିକି ଭଳି ତିଆରି ହେଉଛି ମୃଣ୍ମୟୀ ମୂର୍ତ୍ତି। ଆସୁଛି ପାର୍ବଣ ଋତୁ, ଧରାପୃଷ୍ଠକୁ ଅବତରଣ କରିବେ ଦେବାଦେବୀ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ସେଥିପାଇଁ ଦୀର୍ଘ 40 ବର୍ଷ ଧରି ଜଟଣୀ ଓ ଆଖପାଖ ଅଞ୍ଚଳକୁ ମୂର୍ତ୍ତି ଯୋଗାଇ ଆସୁଛନ୍ତି ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। ପାଠ ପଢ଼ିବି ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇ ନାହାନ୍ତି ଚନ୍ଦ୍ରକାନ୍ତ। ଜଟଣୀ କୁଦିଆରୀରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଛନ୍ତି ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହ ଆଉ 4 ଜଣ ସହଯୋଗୀଙ୍କୁ ମଧ୍ୟ ପରିବାର ଚଳାଇବା ପାଇଁ ବାଟ କଢ଼ାଇଛନ୍ତି। ପ୍ରଥମେ ଜେଜେବାପା, ତାପରେ ବାପା, ଆଉ ଏବେ ସେ ନିଜର କୌଳିକ ବୃତ୍ତିରେ ଲାଗି ପଡ଼ିଥିବା ସହ ନିଜ ବ୍ୟତୀତ ସମସ୍ତ ସହଯୋଗୀ ମୂର୍ତ୍ତି ତିଆରିରେ ନିମଗ୍ନ। ଏ ବର୍ଷ ଭଲ ମୂର୍ତ୍ତି ଅର୍ଡ଼ର ଆସିଛି, ଲୋକ ବି ଛୋଟ ସାଇଜ୍ ଆଉ ଖୋଜୁନାହାନ୍ତି, ବଡ଼ ସାଇଜ୍ ମୂର୍ତ୍ତି ଖୋଜୁଛନ୍ତି। ତାପରେ ମାର୍କେଟରେ ଏବେ ଟିକେ ବମ୍ବେ ଷ୍ଟାଇଲ୍ ଫଟୋ କାମ ଡିଜାଇନ୍ ଟିକେ ବହୁତ ଭଲ ଅର୍ଡ଼ର ଆସିଛି, ଏ ବର୍ଷ ବହୁତ ଭଲ ମୂର୍ତ୍ତି ବି ତିଆରି ହୋଇଛି। ଏଥର ବି ମେର ମୂର୍ତ୍ତି ହୋଇଛେ, ଆଉ ବଡ଼ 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 ମୂର୍ତ୍ତି ଅଧିକା ଟିକେ ବଛର ହୋଇଛେ, ଆଉ ସିଂହ ଉପରେ ବସା, ବାଘ ଉପରେ ବସା, ଏମିତି ସବୁ ପ୍ରକାର ଡିଜାଇନ୍ ହେଉଛି। ଦେଖନ୍ତୁ କିଭଳି ଭଳି କି ଭଳି ପ୍ରଭୁ ଗଜାନନଙ୍କ ମୂର୍ତ୍ତି ତିଆରି ଚାଲିଛି। ଚଳିତ ବର୍ଷ ଡିମାଣ୍ଡ ଅନୁଯାୟୀ ଡ୍ରାଗନ, ଲାୟନ, ଟାଇଗର, ମରାଠୀ ସପ୍ତଫେଣୀ ଆଦି ଷ୍ଟାଇଲର ଲୋକଙ୍କ ମନ ମୁତାବକ ତିଆରି ଚାଲିଛି ମୃଣ୍ମୟୀ ମୂର୍ତ୍ତି। ଏହାକୁ ନିର୍ମାଣ କରିବା ପାଇଁ ଆଖପାଖ ଅଞ୍ଚଳରୁ ନଡ଼ା, ମାଟି, ସୁତୁଲି ଆଦି ସଂଗ୍ରହ କରିବା ସହ ମୂର୍ତ୍ତିକୁ ସାଜସଜା କରିବା ପାଇଁ ସରଞ୍ଜାମ କଲିକତାରୁ ଆଣିଥାନ୍ତି। ଚଳିତ ବର୍ଷ 14 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି ଚନ୍ଦ୍ରକାନ୍ତ। ଜଟଣୀର ପ୍ରସିଦ୍ଧ ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ମୂର୍ତ୍ତି ତିଆରି ଚାଲିଛି। ଆଉ ଏ ବର୍ଷ ଯାହା ପାଗ ଦେଇଛି, ଆଗାମୀ ଦିନରେ ପ୍ରଭୁ ଗଣେଶ ପାଗ ଦେବେ ଠିକ୍, ପ୍ରତିଦିନ ଲକ୍ଷାଧିକ ଲୋକ ଏଠିକି ଆସିବେ ବୋଲି ଆମର ଆଶା ରହିଛି। ଜଟଣୀର ଗଣେଶ ପୂଜା ସାରା ଓଡ଼ିଶା ଫେମସ୍, ଏମିତି ଗଣେଶ ପୂଜା ଆପଣ କେଉଁଠି ଦେଖିବାକୁ ପାଇବେନି। ଆଉ ସେଥିପାଇଁ ଏଇ ଯେଉଁ ଭାଇଚାରା ସହରରେ ଯେଉଁ ଗଣେଶ ପୂଜା, ଆଉ ଏଇ ଯେଉଁ ସର୍ବଧର୍ମ ସମ୍ମିଳନ, ତେଣୁ ଇଏ ଗୋଟେ ରେକର୍ଡ଼, ଇଏ ସାରା ଓଡ଼ିଶା ପାଇଁ ରେକର୍ଡ଼। ମୁମ୍ବାଇ ପରେ ଓଡ଼ିଶାର ଜଟଣୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ବିଭିନ୍ନ ବଜାର କମିଟି ପକ୍ଷରୁ ଏହାକୁ ଆୟୋଜନ କରାଯାଇଥାଏ। ବହୁ ବର୍ଷ ପୂର୍ବରୁ ଆକର୍ଷଣୀୟ ଓ ବଡ଼ ଡିଜାଇନ୍ର ମୂର୍ତ୍ତି ପାଇଁ ଜଟଣୀ, ଖୋର୍ଦ୍ଧା, ପୁରୀ ଅଞ୍ଚଳର ଲୋକେ କଟକ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ ଆଉ ସେ ସମୟ ନାହିଁ। ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର ବିଭିନ୍ନ ପୂଜାରେ ମୂର୍ତ୍ତି ତିଆରି କରି ଯୋଗେ ଆସୁଛନ୍ତି। ଆସୁଛି ପାର୍ବଣ ଋତୁ, ନିଜ କୌଳିକ ବୃତ୍ତିରେ ନିମଗ୍ନ ଚନ୍ଦ୍ରକାନ୍ତ ଓ ତାଙ୍କ ପରିବାର। ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଚନ୍ଦ୍ରକାନ୍ତ ନିର୍ମାଣ କରୁଛନ୍ତି ମୂର୍ତ୍ତି, ଭଳିକି ଭଳି ମୂର୍ତ୍ତି ନିର୍ମାଣ କରାଯାଉଛି ଏଠାରେ। ଆଶା ରଖିଛନ୍ତି 2 ପଇସା ରୋଜଗାର ହେବ ଓ ଚଳିତ ବର୍ଷ ନିଜ ପରିବାରକୁ ସଠିକ୍ ଭାବେ ଗୁଜୁରାଣ ମେଣ୍ଟାଇ ପାରିବେ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।